ନମସ୍କାର। ଓଡ଼ିଆ ଅସ୍ମିତାର ଏକ ସୁନ୍ଦର ଅଧ୍ୟାୟକୁ ନେଇ ଆସିଛି ମୁଁ ଓମ୍ ମହାପାତ୍ର। ଆଜି ଆମେ ଶୁଣିବା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଏକ ସୁନ୍ଦର କଥାଟିଏ। ଘୋଡ଼ା ନୁହେଁ ଯଦୁମଣି। ହଁ, ଠିକ ଶୁଣିଲେ, ଘୋଡ଼ା ନୁହେଁ ଯଦୁମଣି। ସେତେବେଳ କଥା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଲୋକପ୍ରିୟତା ଚାରିଆଡେ ମୁଖରିତ ହେଉ ସାରିଥାଏ। ତାଙ୍କୁ ଭେଟିବାକୁ ହଜାର ହଜାର ସଂଖ୍ୟକ ଲୋକ ତାଙ୍କ ବାସଭବନକୁ ଆସୁଥାନ୍ତି। ଲୋକମାନଙ୍କର ବିଶ୍ରାମ ପାଇଁ ଯଦୁମଣି ଏକ ଛୋଟ ଘରଟିଏ ତିଆରି କରିଥିଲେ। କିନ୍ତୁ ଲୋକଙ୍କ ସହିତ ସାକ୍ଷାତ କରୁ କରୁ ରାଜସଭାକୁ, ରାଜ କଚେରୀକୁ ଯିବାରେ ବିଳମ୍ବ ହୁଏ। ସହଜରେ ଯଦୁମଣି ଟିକେ ମୋଟା, ହାତରେ ଛତା ଧରି ଗଲାବେଳେ ସିଏ ମନ୍ଥର ଗତିରେ ଚାଲୁ ଚାଲୁ ରାଜସଭାକୁ ବିଳମ୍ବରେ ହିଁ ପହଞ୍ଚନ୍ତି। ରାଜସଭାରେ ଉପସ୍ଥିତ ସମସ୍ତ ସଭ୍ୟ, ସ୍ୱୟଂ ରଜା ମଧ୍ୟ ଯଦୁମଣିଙ୍କର ବିଳମ୍ବତାରେ ପ୍ରବେଶକୁ ତାତ୍ସଲ୍ୟ କରନ୍ତି ଏବଂ କୁହନ୍ତି, କବି ଲୋକ ତ ଆସୁ ଆସୁ ମନ୍ଥର ଗତିରେ ଚାଲି ଆସୁ ଆସୁ ଡେରି ହେଇଯାଉଛି। ଆଉ ଯଦୁମଣି ଏଇ କଥା ଆସିକି ତାଙ୍କର ପତ୍ନୀଙ୍କୁ କହିଲେ। ପତ୍ନୀ ରାଗିଲେ। ପିଲା ଛୁଆଙ୍କ କଥା, ଏପଟେ ସ୍ୱାମୀଙ୍କ କଥା, ଘର କଥା ବୁଝୁ ବୁଝୁ ସିଏ ବି ଡେରି ହେଇଯାଉଛି, କଣ କରିବା? ବାରମ୍ବାର ଏମିତି ହବା ପରେ ଥରେ ରାଜା ବିରକ୍ତ ହୋଇକି ଯଦୁମଣିକୁ କହିଲେ, ଯଦୁମଣି, ତମେ ତ ଗୁଣୀ ଲୋକ, ଜ୍ଞାନୀ ଲୋକ, ତମେ ଯଦି ନିଜେ ଡେରିରେ ଆସିବ, ମୁଁ ମୋର ରାଜସଭାରେ ଥିବା ସଭ୍ୟମାନଙ୍କୁ ଏବଂ ପ୍ରଜାମାନଙ୍କୁ ସମୟାନୁବର୍ତ୍ତିତର ପାଠ କେମିତି ପଢେଇବି? ସେଠି ଯଦୁମଣି କହିଲେ, ନୁହେଁ ଗଧ ଘୋଡ଼ା କିବା ହରିଣ, ସହଜରେ ମୋଟା ବ୍ରାହ୍ମଣ, ଏକରୁ ଅନେକ ଆସନ୍ତି ଦେଖି, ପାରୁନି ଶ୍ରୀଛାମୁ ସମୟ ରଖି, ଜାଣିବାରେ ଦୋଷ ନାହିଁ ଯେ, ମନ୍ଥରେ ପାଦ ଚଳଇ ଯେ। ରସପୂର୍ଣ୍ଣ ସତ୍ୟ ପଦ୍ୟାବଳୀକୁ ଶୁଣି ରାଜା ଖୁସି ହେଲେ। ଉପସ୍ଥିତ ପଣ୍ଡିତମାନେ ଏହି ପଦ୍ୟାବଳୀର ଗୂଢ଼ ରହସ୍ୟ ରାଜସଭାର ସମସ୍ତ ଉପସ୍ଥିତ ସଦସ୍ୟଙ୍କୁ ଏବଂ ସ୍ୱୟଂ ରାଜାଙ୍କୁ ବୁଝାଇଦେଲେ ଏବଂ ରାଜା ହୃଦ୍ବୋଧ କଲେ ଯେ ଯଦୁମଣିଙ୍କ ପ୍ରତି ମୁଁ ଅନ୍ୟାୟ କରୁଛି, ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ଯଦୁମଣିଙ୍କୁ ଏକ ଘୋଡ଼ା ପ୍ରଦାନ କଲେ ଏବଂ କହିଲେ, ଆଜିଠାରୁ ଉତ୍କଳ ଘଣ୍ଟ ଯଦୁମଣି ଘୋଡ଼ାରେ ଯିବା ଆସିବା କରିବେ ଏବଂ ତାଙ୍କ ସହିତ ଦେଖା କରିବା ପାଇଁ ଥିବା ସମସ୍ତ ଲୋକ ରାଜସଭାରେ ଆସି ସାକ୍ଷାତ କରିବେ, କେହି ତାଙ୍କ ଘରକୁ ଆଉ ଯିବେ ନାହିଁ। ତଦ୍ୱାରା ଯଦୁମଣି ରାଜସଭାରେ ପହଞ୍ଚିବାରେ ଆଉ ବିଳମ୍ବ ହବ ନାହିଁ ଏବଂ ସେ ମୋଟା ବ୍ରାହ୍ମଣ ବୋଲି ମଧ୍ୟ ଚାଲିବା ତାଙ୍କୁ କଷ୍ଟ ହେବ ନାହିଁ। ଏମିତି ଥିଲେ ଆମର ଉତ୍କଳ ଘଣ୍ଟ ଯଦୁମଣି।